ସୁପ୍ରଭାତମ। ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଭାଇ ଭଉଣୀମାନେ, ଆଜି ଆମେ ଲୁହାରେ ତିଆରି ଜିନିଷ ବିଷୟରେ ଜାଣିବା। କମାର ଭାଇ ଲୁହା କାମ କରନ୍ତି। ସିଏ ଲୁହାକୁ ନିଆଁରେ ଗରମ କରୁଛନ୍ତି ଏବଂ ନିଆଁରେ ଗରମ କଲା ପରେ ତାକୁ ହାତୁଡ଼ିରେ ପିଟି ପିଟି ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି। ଲୁହାରେ କ'ଣ କ'ଣ ତିଆରି ହୁଏ, ଆମେ ଏବେ ଜାଣିବା। ଏହା ହେଉଛି ହାତୁଡ଼ି। ଏଥିରେ ଆମେ କଣ୍ଟା କାନ୍ଥରେ ବାଡ଼େଇ ଥାଉ, କୌଣସି ଜିନିଷକୁ ବାଡ଼େଇ ଥାଉ। ଏହା ହେଉଛି କୁରାଢ଼ୀ। କୁରାଢ଼ୀରେ କାଠ କଟାଯାଏ। ଏହା ହେଉଛି ଲୁହା କଣ୍ଟା। ଲୁହା କଣ୍ଟା ବିଭିନ୍ନ ପ୍ରକାର ଜିନିଷ ତିଆରିରେ ଆମେ ତାହା ବ୍ୟବହାର କରିଥାଉ, ଯେପରି ଝରକା, କବାଟ ଇତ୍ୟାଦି। ଏହା କ'ଣ ଦେଖିବା, ଭାଇ ଭଉଣୀ? ଏହା ହେଉଛି କଡ଼େଇ। କଡ଼େଇରେ ମା ମାନେ ରୋଷେଇ ଘରେ ପିଠାପଣା କରନ୍ତି ନା ଭଜା ମଧ୍ୟ ଭାଜି। ଏହା ହେଉଛି କରତ। ଏହା ମଧ୍ୟ ଲୁହାରେ ତିଆରି। ଆମେ ଏହାକୁ କାଠ କାଟିବାରେ ବ୍ୟବହାର କରୁ। ଏହା ହେଉଛି ଲୁହା କବାଟ। ଏହା ଆମ ଘରର ସାମ୍ନାରେ ଦିଆଯାଇଥାଏ, କାହିଁକି ନା ଏହା ଲୁହାରେ ତିଆରି, ମଜବୁତ ହୋଇଥାଏ। ଏହା ହେଉଛି ପନିକି। ପନିକି ଆମ ରୋଷେଇ ଘରେ ଥାଏ। ମା ପନିକିରେ ପରିବା କାଟନ୍ତି। ଏହା ହେଉଛି ଲୁହାର ଦୋଳି। ଦୋଳି ଏଥିରେ ଆମେ ବସି ଝୁଲିଥାଉ। ଏହା ହେଉଛି ଲୁହାରେ ତିଆରି ଝରକା। ଲୁହାର ଜିନିଷ ଅଧିକ ଶକ୍ତ ହେଇଥାଏ, ତେଣୁ ଆମେ ଆମ ସୁରକ୍ଷା ପାଇଁ ଲୁହାର ଝରକା, ଲୁହାର କବାଟ ଆମେ ତିଆରି କରିଥାଉ। ଭାଇ ଭଉଣୀମାନେ, ଆଜି ଆମେ ଲୁହାରେ ତିଆରି ଜିନିଷ ବିଷୟରେ ଜାଣିଲା। ଏ ବିଷୟରେ ଆମେ ମାଙ୍କ ସହିତ ରହି ଆହୁରି ଏ ବିଷୟରେ କିଛି ଆଲୋଚନା କରିବା।